ଆପଣଙ୍କ ଖାତାକୁ 5,000 ଟଙ୍କା ଆସିଲା କି ନାହିଁ? ବହୁତ ମହିଳାମାନେ ଏବଂ ମଧ୍ୟ ଚେକ୍ କରିପାରୁନାହାନ୍ତି। ଆଜି ମୁଁ ମୋବାଇଲରେ 1 ମିନିଟରେ କେମିତି ସୁଭଦ୍ରା ଯୋଜନା TH ଇନଷ୍ଟଲମେଣ୍ଟ ଷ୍ଟାଟସ୍ ଚେକ୍ କରିବେ ଫୁଲ୍ ପ୍ରୋସେସ୍ ଦେଖାଇଦେବି। ଭିଡ଼ିଓଟି ସ୍କିପ୍ ନ କରନ୍ତୁ, ନହେଲେ ଟଙ୍କା ଆସିଥିଲେ ମଧ୍ୟ ଆପଣ ଜାଣିପାରିବେ ନାହିଁ। ସବୁଠାରୁ ପ୍ରଥମେ ମୋବାଇଲରେ ଗୁଗଲ କ୍ରୋମ୍ ଓପେନ୍ କରନ୍ତୁ। ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ ସୁଭଦ୍ରା ଯୋଜନା। ତାପରେ ୱେବସାଇଟକୁ ଓପେନ୍ କରନ୍ତୁ। ୱେବସାଇଟ୍ ଖୋଲିଗଲା ପରେ ଏଠାରେ ବେନିଫିସିଆରୀ ଷ୍ଟାଟସ୍ ପେମେଣ୍ଟ ଓପେନ୍ ଦେଖିବାକୁ ମିଳିବ। ସେଥିରେ କ୍ଲିକ୍ କରନ୍ତୁ। ଆପଣ ଯେଉଁ ନମ୍ବରରେ ଆପ୍ଲାଏ କରିଥିଲେ ସେହି ନମ୍ବର ଲେଖନ୍ତୁ। ତାପରେ OTP ଦେଇ ସବମିଟ୍ କରନ୍ତୁ। ସବମିଟ୍ କରି ସହିତ ଆପଣଙ୍କ ସମସ୍ତ ପେମେଣ୍ଟ ହିଷ୍ଟ୍ରି ଦେଖାଯିବ। ଏଠାରେ ଦେଖନ୍ତୁ 1 ଷ୍ଟାର୍ଟ ଇନଷ୍ଟଲମେଣ୍ଟ, 2 ଏଣ୍ଡ ଇନଷ୍ଟଲମେଣ୍ଟ, 3 ଆଡେଡ୍ ଇନଷ୍ଟଲମେଣ୍ଟ, 4 ଇନଷ୍ଟଲମେଣ୍ଟ ରିସେଟ୍ ପେଣ୍ଡିଂ। ଯଦି ପେଣ୍ଡିଂ ଦେଖାଯାଉଛି ମାନେ ଟଙ୍କା ଅଲରେଡି ବ୍ୟାଙ୍କକୁ ଆସିଯିବ। ଯଦି ପେଣ୍ଡିଂ ଦେଖାଯାଉଛି ତେବେ ଆପଣ ଏହି 3ଟି ଜିନିଷ ଚେକ୍ କରନ୍ତୁ। ଆଧାର ବ୍ୟାଙ୍କ ଲିଙ୍କ, DBT ଆକ୍ଟିଭ, ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ। ଏଗୁଡ଼ିକ ଠିକ୍ ନଥିଲେ ଟଙ୍କା ଆସିନାହିଁ। ତେଣୁ ନିକଟସ୍ଥ ବ୍ୟାଙ୍କ କିମ୍ବା CSC ସେଣ୍ଟରକୁ ଯାଇ ଅପଡେଟ୍ କରନ୍ତୁ। ଭିଡ଼ିଓଟି ଉପକାରୀ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଇନଷ୍ଟଲମେଣ୍ଟ ଆସିଛି କି ନାହିଁ କମେଣ୍ଟରେ ଲେଖନ୍ତୁ। ଏମିତି ସରକାରୀ ଯୋଜନା ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍